ପୋଖରୀରେ ବୁଡ଼ି ଚାଲିଗଲା ଜୀବନ ନାୟକ ପୁତ୍ରର ଜୀବନ। ପୋଖରୀ ହେଲା ମୃତ୍ୟୁର ଦ୍ୱାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଠିଆ ଥାନା ଅନ୍ତର୍ଗତ କେଶଢିଆ ପଞ୍ଚାୟତ ମିଟୁଆଣି ଗ୍ରାମ ଖେଡ଼ିଆପୋଷି ସାହିରେ ଘଟିଛି ଅଘଟଣ। ପୋଖରୀ ପାଣିରେ ବୁଡ଼ିଗଲେ ଦୁଇ ଜଣ ଶିଶୁ। ମୋ ନାଁ ଜୀବନ ନାୟକ। ଆମ ଘର ଖେଡ଼ିଆପୋଷି, ପଞ୍ଚାୟତ ହେଉଛି କେଶଢିଆ। ଆଉ କ'ଣ ହେଇଛି ଛୁଆକୁ ନେଇକି ଆସିଥିଲେ ମେଡ଼ିକାଲ? କ'ଣ ହେଇଛି? ମେଡ଼ିକାଲ ଆଣିଥିଲୁ କହିଲେ ଅଙ୍ଗନବାଡ଼ି ଆସିଥିଲେ। ଅଙ୍ଗନବାଡ଼ି ଆସିଥିଲେ ଠୁ ତାଙ୍କ ଛୁଟି ହେଇକିରି, ତାପରେ ମ୍ୟାଡ଼ାମ ଯାହା ତାଙ୍କ ଛୁଟି କରିବାକୁ ସେମାନେ ଚାଲି ଚାଲି ପଳେଇଥିଲେ। ପାଖରେ ଗୋଟେ ଗଢ଼ିଆ ଅଛି, ପୋଖରୀ ଅଛି, ସେଠି ଖସି ପଡ଼ିଛନ୍ତି। ତାପରେ ଖସି ପୁତରା ସେମାନେ, ଅବଶ୍ୟ ଆମେ ବି ତ ଦେଖିନି ତାଙ୍କର କ'ଣ ହେଇଛି କ'ଣ ନାହିଁ। ପୋଖରୀ ଉଦ୍ଧାର କରିଛି ଆମେ। ହଁ, ପୋଖରୀ ଉଦ୍ଧାର କରି ଆଣିଛୁ। କ'ଣ କହିଲେ ଡକ୍ଟର? ଡକ୍ଟର କହିଲେ ନାଇଁ, ଡେଡ଼ ହେଇଯାଇଛି। ଆଉ ଗୋଟେ ଛୁଆ ଇଏ ଘସପରା ନେଇଛନ୍ତି ନା କ'ଣ, ମୁଁ ବି ଜାଣିନି। ଏତେ ଜଣେ ଶିଶୁ ମୃତ ଏବଂ ଅନ୍ୟ ଜଣେ ବାଳିକା ଗୁରୁତର। ଗୁରୁତର ବାଳିକାକୁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଖେଡ଼ିଆପୋଷି ସାହିର ଜୀବନ ନାୟକ ପୁଅ ଶୁଭମ 5 ବର୍ଷ ଏବଂ ଟିକିନା ପୈଦାଙ୍କ ଝିଅ ଭୂମିକା ପୈଦା 6 ବର୍ଷ ଘର ନିକଟରେ ଥିବା ଅଙ୍ଗନବାଡ଼ିକୁ ଯାଇଥିଲେ। ମଧ୍ୟାହ୍ନ ପ୍ରାୟ ଗୋଟାଏ ସମୟରେ ଅଙ୍ଗନବାଡ଼ି ଛୁଟି ହେବା ପରେ ଅଙ୍ଗନବାଡ଼ି ସହାୟିକା ସେମାନଙ୍କୁ ଘର ନିକଟରେ ଛାଡ଼ିଥିଲେ। କିଛି ସମୟ ପରେ ସେମାନେ ପୋଖରୀ ନିକଟକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଶିଶୁ ଦୁଇଟି ପୋଖରୀରେ ବୁଡ଼ି ଯାଉଥିଲେ। ବୁଡ଼ି ଯାଉଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଘର ମିଟୁଆଣି ଖେଡ଼ିଆ ଖୁସି। କ'ଣ ହେଇଛି ଛୁଆକୁ ନେଇକି ଆସ? କ'ଣ ହେଇଛି? ଛୁଆ ଅଙ୍ଗନବାଡ଼ି ଆସିଥିଲେ, ଛୁଟି ହେଇକିରି ଗଲାବେଳେ ପୋଖରୀରେ ଡୋବି ଗଲେ। ତାପରେ ମୁଁ ଚାଉଳ ନେଇ ଯାଇଥିଲି, ଆସିଲା ବେଳକୁ କହୁଛନ୍ତି ସେଇଠି ଅଙ୍ଗନବାଡ଼ି ଛୁଆ ନି କହୁଛନ୍ତି ଆସ, ଛୁଆ ଡୁବି ଗଲେ କହିଲା ବେଳକୁ ମୁଁ ଚାଉଳ ରଖିଦେଇକିନି ଦୌଡ଼ିଛି। ଆଉ ଯାହା ପୋଖରୀ ସେମାନେ ବି ଦୌଡ଼ିଥିଲେ, ଏ ଦୁଇଟା ଛୁଆ ବୁଡ଼ିଥିଲେ, ଆମ ଛୁଆଟା ଗୋଟେ ଆଉ ଗୋଟେ ଛୁଆ। ତାପରେ ଉଠେଇକିରି ସେଇ ବାହାରକୁ ଆଣିଲୁ, ତାପରେ ଘଷାଘୁଷି କରିକିରି ଆମ ଟାଟା ମ୍ୟାଜିକ୍ରେ ମେଡ଼ିକାଲ ଆଣିଲୁ। ହେଲେ ଆମ ଛୁଆଟା ଡେଡ଼ ହେଇଯାଇଛି କହିଲେ, ଆର ଛୁଆଟା ଟିକେ ଭଲ ଯେ ପୁରା ପଠେଇଦେଲେ। ତେବେ ସେଠାରେ ଡାକ୍ତର ଶୁଭମ ନାୟକଙ୍କୁ ମୃତ ଘୋଷଣା କରିଥିବା ବେଳେ ଭୂମିକା ପଇଦା ଗୁରୁତର ଥିବାରୁ ତାର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ପ୍ରେମଲତା ସେଠି ନିଜର କିଛି ସୁପରଭାଇଜରଙ୍କ ସହ ଡାକ୍ତରଖାନାରେ ପହଞ୍ଚି ମୃତ ଶୁଭମର ପରିବାରକୁ ଆଶ୍ୱାସନା ଦେବା ସହିତ ଗୁରୁତର ଥିବା ଭୂମିକାର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଖବର ପାଇ ମହୁଲଡିହା ଥାନା ପୁଲିସ ଡାକ୍ତରଖାନାରେ ପହଞ୍ଚି ଶୁଭମର ମୃତ ଶରୀରକୁ ଜବତ କରି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୁଁ ହେଉଛି ଠାକୁରମୁଣ୍ଡା ସିଡିପିଓ ପ୍ରେମଲତା ସେଠି। ଖେଳିଆପଶି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ଅଘଟଣ ଘଟିଛି। ଏଇଟା ଗୋଟେ ପରର କଥା। ଆଉ ଅଙ୍ଗନବାଡ଼ି ଛୁଆମାନଙ୍କୁ ସେ ହେଲ୍ପର ଆଉ ୱାର୍କର ଗୋଟେ ସାଇଡ଼ରେ ତା'ର ଛାଡ଼ି ଦେଇକି ଆସିଲା। ହେଲ୍ପର ମଧ୍ୟ ସେମିତି ଗୋଟେ ଜାଗାରେ ଏଇ ଛୁଆମାନଙ୍କୁ ଯେଉଁ ଛାଡ଼ି ଦେଇକି ଆସିଲା, ତ ସେଇ ଭିତରେ ଘଟଣାଟା ଘଟିଛି। ମାନେ ଗୋଟେ ପରେ ହେଇଛି ଆଉ, ଛାଡ଼ି ଦେଇ ଆସିବା ପରେ ଆଉ ସବୁଦିନ ସେ ହେଲ୍ପର ମଧ୍ୟ ଛାଡ଼ି ଦେଇକି ଆସେ, ୱାର୍କର ମଧ୍ୟ ସେ ଗୋଟେ ମାନେ ସାଇଡ଼କୁ ଯାଇକି ସେ ଛାଡ଼ି ଦେଇକି ଆସନ୍ତି ଖାଇସାରିଲା ପରେ। ନାଇଁ ନାଇଁ, ସେ ଆହୁରି ଅଲଗା ପିଲା ବି ଥିଲେ, ଆଉ 5-6 ଜଣ ପିଲା ଏକାବେଳେ ଯାଉଥିଲେ ନା, ଏକାବେଳେ ଯାଇଥିଲେ ତାଙ୍କ ଘର ପାରେଇ ହେଇକରି ଅନ୍ୟ ପିଲାମାନେ ଗଲେ, ୟାଙ୍କୁ ବି ସେ ଛାଡ଼ି ଦେଇଛନ୍ତି ସେଇ ମାନେ ପାରେଇକି ତାଙ୍କ ଘରକୁ ପହଞ୍ଚାଇ ଦେଇଛନ୍ତି। ତାପରେ ସେମାନେ ଫେରିଛନ୍ତି କି କ'ଣ ହେଇଛି ଆଉ, ଫେରିଥିବେ ଆଉ, ଏହା ହେଇଛି କଥା। ତ ଗୋଟେ ପରର କଥା, ଏଇଟା ଯାଉଥିଲା ନେଇକି ଯାଇକି ସେ ଛାଡ଼ି ଦେଇକି ଆସିଛି, ଗୋଟେ ପରର ଘଟଣା ଆଉ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।